ନମସ୍କାର ସାଙ୍ଗମାନେ, ଆଜି ଏକ ଟେଷ୍ଟି ୟମି ରେସିପି ପ୍ରସ୍ତୁତ କରିବା। ଦେଶୀ ଚୁନା ମାଛ ହଳଦୀ ପତ୍ର ପୋଡ଼ା। ଦେଶୀ ଚୁନା ମାଛ ହଳଦୀ ପତ୍ର ପୋଡ଼ା କାହାକୁ ବା ଭଲ ନ ଲାଗେ? ମୋତେ ତ ବହୁତ ଭଲ ଲାଗିଥାଏ। ଦେଶୀ ଚୁନା ମାଛକୁ ଯଦି ହଳଦୀ ପତ୍ରଟା ହେଇଥିବ, ଲଙ୍କା ଗୁଣ୍ଡ ପକାଇ ନେବା, ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁଯାୟୀ ଲୁଣ, ଲେମ୍ବୁ ଚିପୁଡ଼ି ନେବା ଆମେ। ଏମିତି ଖଟାର ତ ସ୍ୱାଦ ମାଛର ଅତି ନିଆରା ଲାଗିଥାଏ। ଏମିତି ମିକ୍ସ କରିନେବା। ଚୁନା ମାଛ ଆଉ ପତ୍ର ପୋଡ଼ା ଅତି ସ୍ୱାଦିଷ୍ଟ ହେଇଥାଏ। ହଳଦୀ ପତ୍ର ତ ବାସ୍ନା ତା'ଠାରୁ ବେଶୀ ନିଆରା ଲାଗିଥାଏ। ତାପରେ ଆମେ କିଛି ସ୍ୱାଦ ପାଇଁ ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲ ଆଡ଼୍ କଲା ପରେ ଏମିତି ମିକ୍ସ କରିନେବା ସୁନ୍ଦର ଭାବରେ। ଏମିତି ମିକ୍ସ କରିସାରିଲା ପରେ କିଛି ସମୟ ପରେ ଏମିତି ଦେଖନ୍ତୁ ତା'ର କଲର୍ କିପରି ଆସିଯାଇଛି। କଲର୍ ଆସିଯାଇଛି, ସୁନ୍ଦର କଲର୍ଟିଏ ମିକ୍ସ ପରେ ଆସିଯାଇଛି। ମିକ୍ସ ପରେ ସୁନ୍ଦର କଲର୍ ଆସିଯାଇଛି। ତାପରେ ହଳଦୀ ପତ୍ର ସବୁତକ ଗୋଳା ଯାଇଥିବା ମାଛକୁ ଆମେ ଏମିତି ରଖିନେବା। ରଖିନେଲା ପରେ ଆମେ କଭର୍ ତାକୁ ସୁନ୍ଦର ଭାବରେ ଆମେ ଯେମିତି କଭର୍ କରିନେବା। ଏମିତି ସୁନ୍ଦର ଭାବରେ କଭର୍ କରିକି ଆମେ ତାକୁ ତାୱାରେ ଆମେ ପୋଡ଼ିବା। କଭର୍ କରିସାରିଲା ପରେ ଦେଖନ୍ତୁ, ଏମିତି କଭର୍ କରିନେବା ସୁନ୍ଦର ଭାବରେ। ଆମେ ଯେମିତି କଭର୍ କରିନେବା, ଏ ଦେଖ, ତାୱାରେ ଆମେ ପୋଡ଼ିବା ପାଇଁ ଦେଲେ। ତାୱାରେ ସୁନ୍ଦର ଭାବରେ କିଛି ସମୟ ପରେ ତାୱାରେ ଏମିତି ହଳଦୀ ପତ୍ର ସାହାଯ୍ୟରେ ଆମେ ପୋଡ଼ିବା। ଦେଖନ୍ତୁ, ପତ୍ରଟି ତ ଫାଟି ଯାଇଛି, କିନ୍ତୁ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖନ୍ତୁ, ଏଇଭଳି ସୁନ୍ଦର ଭାବରେ ହଳଦୀ ପତ୍ର ଦେଶୀ ଚୁନା ମାଛ ପତ୍ର ପୋଡ଼ା ପ୍ରସ୍ତୁତ ହେଇଛି। ସୁନ୍ଦର ରେସିପି। ହଳଦୀ ପତ୍ରର ବାସ୍ନା ତ ବହୁତ ଭଲ ହେଇଥାଏ, ମାଛ ସହିତ ତ ଆହୁରି ନିଆରା ହେଇଥାଏ। ଆମେ ଦେଖନ୍ତୁ କେଉଁ ସୁନ୍ଦର ଭାବରେ ହଳଦୀ ପତ୍ର ଦେଶୀ ଚୁନା ମାଛ ପତ୍ର ପୋଡ଼ାଟି ଏଇଭଳି ଆମେ ପ୍ରସ୍ତୁତ କରିଛେ। ଦେଖନ୍ତୁ, ସୁନ୍ଦର ଭାବରେ ପ୍ରସ୍ତୁତ ତ ହେଇଗଲାଣି। ଦେଖନ୍ତୁ କେଉଁଭଳିଆ ହେଇଛି ରେସିପିଟି। ଧୀରେ ଧୀରେ ଖୋଲୁଛନ୍ତି ମା। ଦେଖନ୍ତୁ, ସୁନ୍ଦର ଭାବରେ ରେସିପିଟି ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ରେସିପିଟି, ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ପଖାଳ ଭାତ ସାଙ୍ଗକୁ ବହୁତ ଭଲ ଲାଗିବ। ନମସ୍କାର ସାଙ୍ଗମାନେ।